ଖାଉନି ଖାଲି ଆଙ୍ଗ ହେଉଛି ସେଇଠି ପୋକ ପୋକ ଶୀଘ୍ର ଆଉ ଟିକେ ଭଲ୍ୟୁମ୍ ବଢ଼ିବ ବଡ଼ ବଡ଼ ଫୁଲିବ। କମେଇ ଦେଇକି ତା ଚାଷି ଦେଲେ ଖାଇ ଗଛ এইটা বা তাটিয়া এইটা ଖାଇଲୁ ତେଲ ଥିବ ये देखा लड्डू बुंदिया लड्डू 2 3 4 5 गोटे पैकेट है ना 6 7 8 9 10 11 12 13 14 15 22 23 24 25 26 27 ସବୁ ଯାକ ତୁ ଖା ଏଇଠି ଦେଖେ କନିଆ ଖାଇବ ଆଉ ଟିକେ ଖାଇସାରିଲାଣି କିଛି ଆଣିବ ସେଇଟା ଅଛି